ପହଞ୍ଚୁଛି। ତା ସହିତ ଅର୍ଗସର ମିଳିତ ପ୍ରୟାସରେ ଆମର ଯେଉଁ କ୍ୱେଶ୍ଚନ୍ ରାଉଣ୍ଡ ରହିଛି, ଅର୍ଥାତ୍ ଯେଉଁ କୁଇଜ୍ ରହିଛି, ସେ ପ୍ରଶ୍ନ ରହିଥିଲା ଏବଂ 4 ନମ୍ବର ପ୍ରଶ୍ନର ଉତ୍ତର ଆସିସାରିଛି ଏବଂ ଯାହାକି ସୌଭାଗ୍ୟଶାଳୀ ବିଜେତା ଯିଏ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ଆସିସାରିଛି। ମୁଁ ପ୍ରଶ୍ନଟି କହିରଖିବି, କେଉଁ ଓଡ଼ିଆ ମାସରେ ରଥଯାତ୍ରା ଅନୁଷ୍ଠିତ ହୁଏ? ଏବଂ ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ, ଅର୍ଥାତ୍ ଏଥିରେ ବିଜେତା ଯିଏ ରହିଛନ୍ତି ବା ଭାଗ୍ୟଶାଳୀ ବିଜେତା ରହିଛନ୍ତି ମୁନା କଟୁଆଳ ବଡ଼ସାହି ମୟୂରଭଞ୍ଜରୁ। ପୁଣି ଥରେ କହି ରଖୁଛି, ତାଙ୍କ ନାଁ ବଡ଼ସାହି ମୟୂରଭଞ୍ଜରୁ ମୁନା କଟୁଆଳ। 4 ନମ୍ବର ପ୍ରଶ୍ନ ରହିଥିଲା, କେଉଁ ଓଡ଼ିଆ ମାସରେ ରଥଯାତ୍ରା ଅନୁଷ୍ଠିତ ହୁଏ ଯାହାର ସୌଭାଗ୍ୟଶାଳୀ ବିଜେତା ହେଉଛନ୍ତି ମୁନା କଟୁଆଳ?